ନମସ୍କାର, ଆମ ଫର୍ଷ୍ଟ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଇଏ ହେଉଛନ୍ତି ମୋ ମାମା, ମୋ ଶାଶୁ ମା। ଇଏ ହେଉଛି ମୋ ଝିଅ ଶ୍ରୀ। ଏଇଥିରେ ଶ୍ରୀ। କହିଦିଅ, "Welcome to our channel" କହିଦିଅ। ଆମ ଫର୍ଷ୍ଟ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କାହିଁକି ମାମା? ଏଇଠି। ଏଇଥିରେ, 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 ଏଇଥିରେ। ଆମେ ଆଜି ମାମା କଣ କରିବା? ବଡି ପକେଇବା। ବଡି। କୋଉ ବଡି ମାମା? ରାଶି ବଡି, ଫୁଲ ବଡି। ଆଜି ଆପଣଙ୍କୁ ଅଥେଣ୍ଟିକ୍ ଷ୍ଟାଇଲର ରାଶି ବଡି, ଫୁଲ ବଡି ପକେଇକି ଆମେ ଦେଖେଇବୁ। ଦେଖନ୍ତୁ, ଏଇଠି ଆମ ସରଞ୍ଜାମ, ମାନେ ମୁଁ ଫାର୍ଷ୍ଟ ବାଟି ଦେବି। ବାଟି ଦେଲା ପରେ ଆପଣଙ୍କୁ ଭିଡ଼ିଓ। ଆମର ଯେଉଁ ରାଶି ବଡ଼ି ହେଇଥିଲା, କେବଳ ଆଉ କେବଳ ବିରିରେ, ବିରି ବତୁରା ହେଇଥିଲା। ଆପଣ ସକାଳୁ ବତୁରେଇ ପାରିବେ, ନହେଲେ ରାତିରେ ବି ବତୁରେଇ ପାରିବେ। ଏଠି ମାମା ଆମର ବତୁରେଇ ଦେଇକି ମୋତେ ଦେଇଥିଲେ, ସକାଳୁ ଛଡ଼େଇଥିଲେ। ମୋତେ ଛଡ଼େଇ ଆସେନି ବଡ଼ି ଠିକ୍, ସରି, ବିରି ଛଡ଼େଇ ଆସେନି ଠିକ୍ସେ, ତ ସେଥିପାଇଁ ମୁଁ ବାଟି ଦେଇଛି। ଆଉ ବାଟିବେ, ଦେଖନ୍ତୁ, ପୁରା ଚିକଣ କରିଦେବେ, ଟୋଟାଲ୍ ଖଦଡ଼ିଆ ରହିବନି। ଆଉ ପାଣି ବି ଅଧିକା ଦେଇକି ବାଟିବେନି। ଆଉ ଦେଖନ୍ତୁ, ଏଇଠି ମୋ ହାତରୁ ଟୋଟାଲ୍ ଖସୁନି, ମାନେ ମୋତେ ରଖିବାକୁ ପଡ଼ୁଛି ଥାପିକି। ଆଉ ଆପଣ ହାତ ଉଲଟେଇଲେ ବି ଦେଖନ୍ତୁ, ଯେମିତି ନର୍ମାଲ୍, ଦେଖନ୍ତୁ, ଯେମିତି ଥୁଆ ହେଲା ଭଳିଆ ରହିଛି। ତାପରେ ଆପଣ ବାଟି ସାରିଲା ପରେ ଭଲସେ ଗୋଳେଇ ଦେବେ। ଗୋଳେଇଲା ପରେ ତା ଦେହରେ ଲୁଣ, ଲଙ୍କା, ଶୁଖିଲା ଲଙ୍କା, ରାଶି, ଜିରା, ଅଦା ଛେଚା, ଯେଉଁଟାକି ରାଶି ବଡ଼ି ପାଇଁ ବହୁତ, ଏଇଟା ଦୁଇଗୁଣା ଟେଷ୍ଟ କରିବା ପାଇଁ ଏମିତି ଆପଣ କରିପାରିବେ। ମୁଁ ଆମ ମାମା ଯେତିକି କହିଲେ, ମୁଁ ସେତିକି ଦେଇଥିଲି। ଏଠି 2-3 ମୁଠା ମୁଁ ଦେଇଥିଲି ରାଶି, ଧଳା ରାଶି। ଆଉ ତାପରେ ଭଲସେ ତାକୁ ଗୋଳେଇ ଦେଇକି ଆମେ ପକେଇଥିଲୁ। ଆଉ ଏଇ ବଡ଼ି ଶୁଖିବା ପାଇଁ ମ୍ୟାକ୍ସିମମ୍ 1ରୁ 2 ଦିନ ଲାଗିବ। ଆଉ ଆଉ ଯଦି ଖରା ଭଲ ହେଲା, ଯଦି ଖରା ଟିକେ କମ୍ ହେଇଥାଏ, ତାହେଲେ 2-3 ଦିନ ଲାଗିବ। ଆଉ ଜରିରେ ବି ଆପଣ ଯଦି ବଡ଼ି ପକେଇବେ, ତାହେଲେ ବହୁତ ଜଲ୍ଦି ଆଉ ବହୁତ ଇଜିଲି ଛାଡ଼ିବ। ଏଠି ଆମର ପରାତରେ ପକେଇଥିଲି ମୁଁ। ପରାତରେ ପକେଇଲେ ବି ବହୁତ ସାଇଜ୍ରେ ଛାଡ଼ିଯାଏ। ତା ଛଡ଼ା ଆପଣ ଜରିରେ ମଧ୍ୟ ପକେଇ ପାରିବେ। ଆମେ ମୋ ଶାଶୁ ମାଆଙ୍କର ମୋର ଜରିରେ ବି ପକେଇଥିଲୁ। ଲୁଣ ପକେଇଲା ପରେ ବଡ଼ି ଟିକେ ପକେଇଲେ ଟିକେ ନରମ ହେଇଯାଏ, ମାନେ ତଳକୁ ଟିକେ ଯେମିତି ଚେପଟା ଟାଇପ୍ର ହେଇଯାଏ, ବଟ୍ ବଡ଼ି ବହୁତ ଟେଷ୍ଟ ହୁଏ। ଫୁଲିକା ଭଳିଆ ଟିକେ ରୁହେନି, କାହିଁକିନା ଲୁଣଟା ଟିକେ ପାଣି ତା ଦେହରେ ବାହାରେ, ବଟ୍ ବହୁତ ଟେଷ୍ଟି ବଡ଼ି। ଆପଣ ନିହାତି ଘରେ ଥରେ ଟ୍ରାଏ କରନ୍ତୁ ଆଉ ଏମିତି ହିଁ ବଡ଼ି ପାରନ୍ତୁ, ଯେମିତି ୟା ଦ୍ୱିଗୁଣା ଟେଷ୍ଟ ଆସିବ। ଆଉ ବହୁତ ଇଜି, ବହୁତ ଶୀଘ୍ର ହେଇଯାଇଥିଲା। ଆପଣଙ୍କୁ ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ପ୍ଲିଜ୍ ସପୋର୍ଟ କରନ୍ତୁ, ତାକି ମୁଁ ଭଲ ଭଲ ଭିଡ଼ିଓ ମୋ ଶାଶୁ ମାଆଙ୍କ ସହିତ ଆଣିବି। ଆଉ ଆପଣଙ୍କ ସପୋର୍ଟ ହିଁ ମୋତେ ଆଗକୁ ବଢ଼େଇବ। Thank you so much.